ଗୋଟିଏ ଜଙ୍ଗଲରେ ବଳବାନ ସିଂହଟିଏ ରହୁଥିଲା। ହୁ ହା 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 ହା, ହୁ ହା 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 ହା। ମୁଁ ଏଇ ଜଙ୍ଗଲର ସବୁଠାରୁ ଶକ୍ତିମାନ। ପଶୁମାନେ ମତେ ଡରନ୍ତି। ହା ହା ହା। ଜଙ୍ଗଲର ସବୁ ପଶୁ ପକ୍ଷୀ ସିଂହକୁ ଡରନ୍ତି ଆଉ ସିଂହକୁ ଦେଖିଲେ ଦୌଡ଼ି ପଳେଇ ଯାଉଥିଲେ। ଥରେ ସିଂହ ଯାଉ ଯାଉ ରାସ୍ତାରେ ଗୋଟିଏ ପିମ୍ପୁଡି ସହ ତାର ଦେଖା ହେଲା। ଆରେ ବାଃ, ଏଇଟା କଣ? ଏଇଟା ତ ଗୋଟେ ପିମ୍ପୁଡି। ମୁଁ ସେଇଆ ଭାବୁଥିଲି, ଏ ଖାଦ୍ୟ ଆପେ ଆପେ କେମିତି ଚାଲୁଛି? ଏଇ ସିଂହ, ଏବେ ତ ହସିବା ସରିଲା ତ? ମୋ ରାସ୍ତା ଛାଡେ, ମୁଁ ଯିବି। ଏଇ ଜଙ୍ଗଲ ମୋର। ଏ ଜଙ୍ଗଲର ସବୁ ପଶୁ ପକ୍ଷୀ ମତେ ଡରନ୍ତି। ଏମିତି କେମିତି ହବ ତୁ ମତେ ଡରିବୁନି? ମୁଁ ତତେ କଣ ପାଇଁ ଡରିବି? କାହିଁକି ନା ମୁଁ ବଳବାନ ପଶୁ, ଆଉ ତୋର ବଳ ମୋ ଠାରୁ ବହୁତ କମ, ଆଉ ତୁ ଛୋଟ ବି। ତୁ ମତେ ଡରିବା ଦରକାର। ମୁଁ ଯଦି ଜୋରେ ନିଶ୍ୱାସ ନେବି, ତୁ ଉଡି ଅନ୍ୟ ଜଙ୍ଗଲରେ ପଡିବୁ। ହା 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 ହା। ତୁ ଏମିତି କଣ ପାଇଁ କରିବୁ? ଅନ୍ୟକୁ ହଇରାଣ କରିବାକୁ କଣ ତତେ ଭଲ ଲାଗୁଛି? ଏଠି ସବୁ ମତେ ଡରନ୍ତି, ତୁ ବି ମତେ ଡର। ସେମାନେ ବୋକା ହୋଇଥିବେ, ହେଲେ ମୁଁ ନୁହଁ। ଆଉ ମୁଁ କିଛି ଭୁଲ କରିନି। ମୋର କାହାକୁ ଡରିବାର ନାହିଁ, ଏମିତି ତତେ ବି। ମୋ ରାସ୍ତା ଛାଡେ, ମୁଁ ଯିବି। ଏଇଟା ଠିକ କଥା ନୁହଁ। ତୁ ବି ମତେ ଡରିବା ଦରକାର। ଦେଖିଲୁ ତ, ତୋ ଖାଦ୍ୟକୁ କେମିତି ନଷ୍ଟ କରିଦେଲି। ହେ ଭଗବାନ, ତୁ ଏ କଣ କରିଦେଲୁ? ବହୁତ କଷ୍ଟରେ ମୋ ପରିବାର ପାଇଁ ଖାଦ୍ୟ ନେଇ ଯାଉଥିଲି, ତୁ ନଷ୍ଟ କରିଦେଲୁ। ତୁ ବହୁତ ଖରାପ ସିଂହ, ତୁ ବହୁତ ଖରାପ। ହି ହା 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 ହା, ହି ହା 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 ହା। ତୋ କଥା ଶୁଣି ମତେ ଭାରି ହସ ଲାଗୁଛି। ହା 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 ହା। ତତେ ଶିକ୍ଷା ଦେବାକୁ ପଡିବ ସିଂହ। ହି ହା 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 ହା। ତୁ ପୁଣି ମତେ ଶିକ୍ଷା ଦବୁ? ପୁଣି ତୁ ତୁ ଇଏ କଣ କରୁଛୁ? ଆରେ ଏଇ, ତୁ ଇଏ କଣ କରୁଛୁ? ଏଇ ଏଇ, ଏବେ ତତେ ଦେଖଉଛି, ରହ। କ୍ଷମା କରିଦେ, କ୍ଷମା କରିଦେ, ପ୍ଲିଜ ପିମ୍ପୁଡି, କ୍ଷମା କରିଦେ। ମନେ ରଖ ସିଂହ, ସବୁ ଜୀବଜନ୍ତୁ ସମାନ, ସେ ବଡ ହଉ କି ଛୋଟ। ତମେ କାହାକୁ ହଇରାଣ କରିପାରିବ ନାହିଁ। ହଁ, ଠିକ କଥା। ମୁଁ ଶିକ୍ଷା ପାଇଗଲି। ଛୋଟ ହେଉ କି ଦୁର୍ବଳ, କାହାକୁ ଆଉ ହଇରାଣ କରିବିନି।